ହେଇ ଭାଇ ନିତ୍ୟାନା ଏଇଠି ବୋଧେ ନିତ୍ୟାନା କୁଆଡେ ଯାଇଥିଲୁ? ନା ଆମ କୁଆଡ଼େ ଯାଇଥିଲି ବହୁତ ଆସିଥିଲୁ। ପାଗଟା ଆଜି ଟିକେ ଭଲ ଅଛି ଆଚ୍ଛା ଆଚ୍ଛା ଯାଉଥିଲି ଆଜି ଗୋଟେ ସାଙ୍ଗସାଥି ନେଇକି ଫିଷ୍ଟି ଟିକେ କରିବାକୁ ଆଜି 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 ତାହେଲେ ହବ ନା? ଆଚ୍ଛା ଆଜି ଗୋଟେ ଛୋଟକାଟିଆ ଦେଇକି କରିଦେବା ହଁ ନୂଆ ବର୍ଷ ପାଇଁ ଗୋଟେ ବଡ଼ ଧରଣର କରିଦେବା ଆଉ ହଁ ଜଣକା କେତେ ପଇସା ଲେଖା ପଡିବ? କ'ଣ କେତେ ପଡ଼ିବ 200 ଟଙ୍କା। ହଁ ଆରେ ଆଜି କିବାରେ କଲି? ଆଜି ଆଜି ଶନିବାର ମୁଁ ଶନିବାର ଖାଇବି ଆଉ ମୁଁ ଶନିବାର ଖାଏ। ହେ ବଡ଼ ତମେ କରୁନା ନା ନା ଗୋଟେ କଥାଟା ଖରାପ ଆଉ ମୋର ଶନିବାର ମୋର ଶନିବାର ମୋର ଶନିବାର ସତରେ କ'ଣ ତମ ଶନିବାର ଖା ଶନିବାର ଖାଇବା କଥା କହୁଛୁ ମୁଁ ମୋର ଛୁଏ ନା ତାକୁ ମତେ ଖାଇବା କଥା କହୁଛି ହେଇ ନିତ୍ୟାନା ତମେ ପା ଗତ ଶନିବାର ଦିନ ବଲା ମଠରେ ଭୋଜି ଖାଉଥିଲ ଚିକେନ ଫିସ୍ ମନେ ଏଇଖୁଣି ମନେ ପଡିବନି ଆଜ୍ଞା ତୁ ଭାଉଜ କଥା ଜାଣିନୁ ନା ହଁ ଏ ଗତ ବୁଧବାର ଦିନ ଆଇଁଷ ଖାଇ ଦେଇଥିଲି ଖାଇଦେଲି ଯେ 15-16ଟା ଖଣ୍ଡର ପୁରା ଜବରଦସ୍ତିଆ ଖାଇ ଚାଲିଗଲା ଚାଲିଗଲା ହଁ କ'ଣ ତ ହେଲା ଚାଲିଗଲା ଯଦି ତୁ ଭାଉଜ କହିବା କଥା ତମର ତ ଏମିତି କେବେ ହୁଏ ନା ତମର ହାଇ ଆଉ ବାଇ ସବୁ ତ ତମ ହାତର କଥା କ'ଣ ଭାଇ ଭାଇ ହଁ। ଦିଟାଙ୍କ ହାତର କଥା ହଁ ତମେ ଟିକେ ଜାତକ ଦେଖା ଜାତକ କ'ଣ ଦେଖା। ଏସବୁ ହଉଛି? ଏ ନୂଆବର କେତେ ବୁଦ୍ଧି ହଁ ତାପରେ କ'ଣ କହିଲି ବୁଦ୍ଧି ଶୁଣ ନା କହିଲୁ ହଁ ଶନି ଚଣ୍ଡାଳ ଦଶା ଶନି ଚଣ୍ଡାଳ ଦଶା ଶନି ଚଣ୍ଡାଳ ଦଶା 6 ମାସେ ଆଇଁଷ ଖାଇବନି କି ଛୁଇଁବନି ତାପରେ ତାପରେ ଆଉ କଣ? ଏଇ ତ ଅସୁବିଧା କଥା ଆଉ ମୁଁ ଶନିବାର କିଛି କରିବି କଣ ଖାଇବି ଏଇ ଆଇଁଷରେ ନା ଆଉ କୋଉଥିରେ ସବୁ ଥରେ ନା। ଆଉ ନିତ୍ୟାନା ହୁଁ, ହଉ ନହେଲେ ମୁଁ ଯାଉଛି ଆଉ ନହେଲେ କ'ଣ ଟିକେ ଆମେ କରିକି ଖାଉଛୁ ହଁ ଆଉ ପଛରେ ନହେଲେ ତମ କଥା ଦେଖିବା ଆଉ କ'ଣ ହଁ ହଁ ଯାଉ ତାହେଲେ ହେଁ ହଁ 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 ମତେ ଓଲୁ ଭାବୁଛି 200 ଟଙ୍କାରେ ମୁଁ ଦେଇ ଫିଷ୍ଟି ଖାଇବି ସେଟା 200 ଟଙ୍କାରେ ମୁଁ 40 ଦିନ ମତେ ଖାଇବି ତୁମେ ବସିକି ହଁ ମତେ ଓଲୁ ଭାବୁଛି ଜାମୁଲ ଟଙ୍କା ମତେ ଓଲୁ ଭାବୁଛି ଜାମୁଲ ଟଙ୍କା ହ୍ୟାଲୋ ହଁ କ'ଣ ଲାଗିଲେ ହଁ ହଁ କହ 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 ହଁ ସେଠି ବସିଛି ତ ଆଉ କ'ଣ କହ ହଁ ହଁ କ'ଣ ହେଲା ଏ ସେ ଟୋଟାଲ ହେଇଗଲା ମ କ'ଣ ହେଲା ହେଇଗଲା କଣ ଆମର ସେ ଯୋଉ ଚାନ୍ଦା 15-200 ଯୋଉ ଦବାକୁ ହଁ ସେ ଆଉ ଦବାକୁ ପଡିବ ନା ନିର୍ମଳ ଦାଦା ଦେଇଦେଲେ ନିର୍ମଳ ଦେଇଦେଲା ହଁ ଦେଲା କରିଦବ ଆଉ କ'ଣ କହୁଛୁ ହଁ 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 କରିବି ସେ କଥା ନୁହେଁ ରାଗନନା ବି କହୁଥିଲା ହେଲା ଯଦି କୋଉଠି ଅକସ୍ମାତ ହାବୁଡରେ ପଡେ କିଛି ତମେ ଚାଣା ଠାଣା ଟଙ୍କା ଠାକୁରଙ୍କ ନାଁରେ ବାନ୍ଧି ଦେଇକି ଖାଇଦେବି ଚଳିବ ସେ କହୁଥିଲେ ହଁ ମତେ ସେ ରାଗନନା ଟେନସନ ସେ କଥା କହୁଥିଲେ ଯେ ଯଦି ଗୋଟେ ଅକଳିରେ ପଇଲ 8 ଟଙ୍କା ଠାକୁର ନାଁରେ ମାଂସ କରି ଖାଇଦେଲେ ବି ଚଳିବ ହଉ ହଉ ଦେଖିବା ଗୋଟେ କ'ଣ କରିବା ଆଉ କ'ଣ କହୁଛୁ ହଉ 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 ମିଳିବା କେତେ ରେଡ଼ି ହେଇଗଲା ଭାଇ ଭାଇ ନିତ୍ୟାନା ଅଛନ୍ତି ନିତ୍ୟାନା ହଁ ହଉ ଆସୁନା ରେଡ଼ି ହେଇଗଲା ସାର୍ ହେଇଗଲେ ହଁ ସବୁ ପ୍ରସ୍ତୁତ ହେଇଗଲା ତ ଯିବା ଚାଲେ ମୁଁ ଯାଉଛି ଆରେ ସାଙ୍ଗ ଯିବା ନା କି କଥା ଏବେ ଯିବା ହଁ ଆସ ଆଚ୍ଛା ଟିକେ ରଖ ରଖ ଆମେ ନିତ୍ୟାନା ମୋର ଯାଉଛୁ ସାଙ୍ଗ କରିକି ହଁ ହଉ ହଉ ରଖ ଚାଲ ଯୋଉ ଏବେ ଖାଇବା ତ ହଁ ଆଜି ବା ଶନିବାର ଆଜି ବା ଶନିବାର ଆଜି ବା ଶନିବାର ପଇସା ବାନ୍ଧେଇଛି ପଇସା ବାନ୍ଧିଛି ଶୁଣ ଆଉ ଗୋଟେ କଥା ଏ କଥା ବି ତ ଭାଉଜ ନ ଜାଣେ ଭାରି ବେତାଳିଆ ଲୋକଟା ପଇସା ବାନ୍ଧିଛ ପଇସା ବାନ୍ଧିଛି ତୁ ସେ ବି ନ ଜାଣେ ମୁଁ ଖାଇଛି ବୋଲିକି ଏକରେ ପଇସା ବାନ୍ଧିଛ ଭାଉଜ କିଛି କହିବେନି ଦୁଇରେ ଶନିବାର ହଁ ହଁ ଠାକୁରଙ୍କ ପାଖରେ ପଇସା ଚଳେଇଦବା ଆଜି ଟେନସନ ଚଳେଇଦବା ଯେ ହଁ ଆଉ କିନ୍ତୁ ଆଉ କ'ଣ କହୁନୁ
200 ଟଙ୍କା